ବାଲେଶ୍ୱର ଜିଲ୍ଲାରେ ମଧ୍ୟ ବନ୍ୟାର ବିଭୀଷିକା ଦେଖିବାକୁ ମିଳୁଛି। ଆଜି କେନ୍ଦ୍ରମନ୍ତ୍ରୀ ମଧ୍ୟ ପ୍ରତାପ ଷଡ଼ଙ୍ଗୀ ବାଲେଶ୍ୱର ସଦର ବ୍ଲକର ବିଭିନ୍ନ ଅଞ୍ଚଳ ବୁଲି ଦେଖିଛନ୍ତି ଏବଂ ବନ୍ୟାର ସ୍ଥିତି ସମୀକ୍ଷା କରିଛନ୍ତି। ତେବେ ଆମ ସହିତ ଅଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ଆମେ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ସାର୍ ନମସ୍କାର, ଆଲୋଚନାକୁ ସ୍ୱାଗତ କରୁଛି। ସାର୍ ଆପଣ ଆଜି ସଦର ବ୍ଲକର ବିଭିନ୍ନ ଅଞ୍ଚଳକୁ ଦେଖିଲେ ଏବଂ ବିଭିନ୍ନ ବନ୍ୟା ସ୍ଥିତି ଆପଣ ସମୀକ୍ଷା କଲେ। ସାର୍ କ'ଣ କ'ଣ କହିବେ, କେତେ ଅଞ୍ଚଳର ପ୍ରାୟ କେତେ ପରିବାର ଏମିତି ବନ୍ୟା ବର୍ତ୍ତମାନ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଛି? ଅଞ୍ଚଳର ହଜାର ହଜାର ପରିବାର ବନ୍ୟାରେ କ୍ଷତିଗ୍ରସ୍ତ ହୋଇଛନ୍ତି। ବିଭିନ୍ନ ନିର୍ବାଚନ ବେଳେ ଆମେ 2 ଦିନ ଧରି ବୁଲୁଛୁ, ବିଭିନ୍ନ ବ୍ଲକମାନଙ୍କରେ ବୁଲୁଛୁ। ଏଥିରେ ବାଲେଶ୍ୱର ସଦରରେ ବି ବ୍ୟାପକ କ୍ଷୟକ୍ଷତି ହୋଇଛି, ଚାଷ ଜମି ସମସ୍ତଙ୍କର ପୁରା ନଷ୍ଟ ହୋଇଯାଇଛି, ଧାନ ପଚିଗଲା ଆଉ ଉଠିବନି, ଘରେ କିଛି ଲୋକଙ୍କର ପାଣି ପଶିଛି, କିନ୍ତୁ ଅଧିକାଂଶ ଗାଁ ଭିତରକୁ ପାଣି ପଶିଛି। ସଡ଼କଗୁଡ଼ିକ ବୁଡ଼ିଥିଲା, ଆଜି ଟିକିଏ ପାଣି ଛାଡ଼ିଯାଇଛି, କିନ୍ତୁ ଲୋକମାନେ କାମଧନ୍ଦା ବର୍ତ୍ତମାନ କିଛିଦିନ ପର୍ଯ୍ୟନ୍ତ ପାଇପାରିବେ ନାହିଁ, ଆଉ ଯୋଗାଯୋଗ ଅନେକ ଜାଗାରେ ବିଚ୍ଛିନ୍ନ ହୋଇଯାଇଛି, ଘର ଅନେକଙ୍କର କାନ୍ଥ ପଡ଼ିଯାଇଛି, କିଛି ଲୋକଙ୍କର ବର୍ଷା ପାଣିରେ ଘର ଛପର, ଯେଉଁମାନଙ୍କର ଚାଳ ଛପର ଥିଲା ତାଙ୍କ ଘର ଦ୍ୱାର କାଦ ହୋଇଛି, ଘର ନଷ୍ଟ ହୋଇଯାଇଛି। ଏ ଲୋକମାନଙ୍କୁ ତୁରନ୍ତ ରିଲିଫ୍ ସହାୟତା ଦରକାର, କି ଜାଗାରେ ରିଲିଫ୍ ପହଞ୍ଚି କି ଜାଗାରେ ପହଞ୍ଚିନି, ଯାହା ରିଲିଫ୍ ପହଞ୍ଚି ବି ଯଥେଷ୍ଟ ନୁହଁ, କେବଳ ଚୁଡ଼ା ଫୁଡ଼ା ପହଞ୍ଚିଛି। ତେଣୁ ଲୋକମାନଙ୍କୁ ଆଉ ପାଖାପାଖି ଗୋଟେ ସପ୍ତାହ ଖାଦ୍ୟ ଦରକାର ମିନିମମ୍, ଲୋକଙ୍କ ଘରକୁ ପଲିଥିନ୍ ଦରକାର, ଯେଉଁମାନଙ୍କ ଘର ଚାଳ ଘର ଏ ସମସ୍ତଙ୍କୁ ପଲିଥିନ୍ ତଳ ଉପର ପାଇଁ ଦରକାର, ଘର ଗୁଡ଼ା କାଦ ହୋଇଯାଇଛି। ବାକି ଘରଭଙ୍ଗା କ୍ଷୟକ୍ଷତିରେ ଆକଳନ କରିକି ଶୀଘ୍ର ତାଙ୍କୁ କ୍ଷତିପୂରଣ ମିଳିବା ଦରକାର, ଯେଉଁ ଚାଷ କ୍ଷତି ହୋଇଛି ଏହାର ଆକଳନ କରିକି ଯଥାଶୀଘ୍ର ତାଙ୍କୁ କ୍ଷତିପୂରଣ ଦରକାର। ଅନେକ ଜାଗାରେ ଲୋକଙ୍କର ବିହନ ଗୁଡ଼ାକ ଅଗାଡ଼ି ହୋଇଯାଇଛି, ଠକାମିରେ ପଡ଼ିଯାଇଛନ୍ତି, ସେଥିରେ ତାଙ୍କୁ ମଧ୍ୟ ତୁରନ୍ତ କ୍ଷତିପୂରଣ ସେ ନିର୍ଦ୍ଦିଷ୍ଟ କମ୍ପାନୀଠାରୁ ଆଦାୟ କରିବା ପ୍ରଶାସନର ଦାୟିତ୍ୱ। ତାପରେ ଏଇ ଯେଉଁ ରାସ୍ତାଘାଟ ସବୁ କ୍ଷତି ହୋଇଛି, ପୋଲ ଭାଙ୍ଗି ଯାଇଛି, ରାସ୍ତା ଧୋଇ ନେଇଛି, ଘାଇ ଭାଙ୍ଗି ଯାଇଛି, ୟାକୁ ମଧ୍ୟ ଯଥାଶୀଘ୍ର ମରାମତି କରାଯିବା ଆବଶ୍ୟକ ଅଛି। ସାର୍ ଆଉ ଗୋଟେ କଥା ମଧ୍ୟ, ବହୁ ଅଞ୍ଚଳରୁ ଅଭିଯୋଗ ଆସିଛି ବର୍ତ୍ତମାନ ମାନେ ଏତେ ଦିନ ହୋଇଗଲେ ମଧ୍ୟ ବନ୍ୟାର ବର୍ତ୍ତମାନ ପ୍ରଶାସନ ବା ଲୋକଙ୍କ ପାଖରେ ପହଞ୍ଚିବାକୁ ଏକ ପ୍ରକାର ବିଫଳ ହୋଇଛି, ଲୋକ ବିଭିନ୍ନ ସ୍ଥାନରେ ଅଭିଯୋଗ କରୁଛନ୍ତି, ପ୍ରଶାସନ ଅଧିକାରୀମାନେ ବର୍ତ୍ତମାନ ସୁଦ୍ଧା ବି ଗ୍ରାଉଣ୍ଡ ଜିରୋରେ ପହଞ୍ଚିନାହାନ୍ତି ଏବଂ ବନ୍ୟାର ସ୍ଥିତି ସମୀକ୍ଷା କରିନାହାନ୍ତି। ପ୍ରଶାସନିକ ଅଧିକାରୀମାନେ କିଛି ଜାଗାରେ ପହଞ୍ଚନ୍ତି, ତାଙ୍କର ସଫଳତାକୁ ଆଂଶିକ କୁହାଯିବ, ସବୁ ଜାଗାରେ ଯାଇନାହାନ୍ତି ନୁହଁ, ଅନେକ ଜାଗାରେ ଯାଇନାହାନ୍ତି, ଅନେକ ଜାଗାକୁ ଯାଇଛନ୍ତି। ଯେଉଁ ହେଲୋଜିନ୍ ଟାବ୍ଲେଟ୍ ଦେଇଛନ୍ତି ସେମାନେ ସବୁ ଲୋକଙ୍କ ପାଖରେ ପହଞ୍ଚିନି, ବା କେଉଁଠି ଦେଇନାହାନ୍ତି, କେଉଁଠି ଚୁଡ଼ା 20 କ୍ୱିଣ୍ଟାଲ ଦରକାର ସେଠି 2 କ୍ୱିଣ୍ଟାଲ ଦେଇଛନ୍ତି, ତାକୁ ବାଣ୍ଟି କୁଣ୍ଟିକି ନିଅ, କଞ୍ଜୁସି କରିଛନ୍ତି, କଞ୍ଜୁସି କର କିଛି କାରଣ ନାହିଁ, କାରଣ ପର୍ଯ୍ୟାପ୍ତ ରିଲିଫ୍ ସାମଗ୍ରୀ ମହଜୁଦ ଅଛି। ସେ ଫଣ୍ଡରେ ବି ରାଜ୍ୟ ସରକାର ପଇସାର ଅଭାବ ନାହିଁ, କେନ୍ଦ୍ର ସରକାର ପଇସା ବି ରାଜ୍ୟ ସରକାର ହେଫାଜତରେ ଅଛି, ଯେତେ ଇଚ୍ଛା ଖର୍ଚ୍ଚ କରିପାରିବେ, ସେପରି କିଛି ଅସୁବିଧା ନାହିଁ। ସାର୍ ଆପଣ ଆଜି ବନ୍ୟାଞ୍ଚଳ ବିଭିନ୍ନ ବନ୍ୟାଞ୍ଚଳ ଗଲେ ଏବଂ ସ୍ଥିତି ସମୀକ୍ଷା କଲେ ଏବଂ ବନ୍ୟା ପୀଡ଼ିତଙ୍କୁ ଭେଟିଲେ ସବୁ, ସାର୍ କ'ଣ କ'ଣ ତାଙ୍କୁ ସବୁ ସହାୟତା କରିବେ ବୋଲି ପ୍ରତିଶ୍ରୁତି ଦେଇକି ଆସିଲେ? ମୁଁ କିଛି ପ୍ରତିଶ୍ରୁତି ଦିଏ ନାହିଁ, ମୁଁ ଏସବୁ ଯିବା ପରେ ଗୋଟେ ରିପୋର୍ଟ ପ୍ରସ୍ତୁତ କରିବି ଏବଂ ଏସବୁ କାଲି ମୁଁ କରିବି, ଆଉ କିଛି ଅଞ୍ଚଳ ଅଛି ବୁଲିବି, ତାପରେ କାଲି କରିବା ପରେ ମୁଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଦେବି। ମୁଁ SRCଙ୍କ ସହିତ, ଯିଏ ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟର ବି ସଚିବ ଅଛନ୍ତି ପ୍ରଦୀପ ଜେନା, ତାଙ୍କ ସହିତ କଥା ହେଇଛି, କଲେକ୍ଟରଙ୍କ ସହିତ କଥା ହେଇଛି, ପ୍ରାୟ 12-13 ଜିଲ୍ଲାର କଲେକ୍ଟର ସହିତ କଥା ହେଇଛି ଏବଂ ମୁଁ ନିରନ୍ତର ତାଙ୍କ ସହିତ ମନିଟର କରୁଛି। ବାକି ବାଲେଶ୍ୱର ଜିଲ୍ଲାରେ ଅଧିକାଂଶ ଜାଗାରେ ଆମେ BDO ତହସିଲଦାରଙ୍କ ସହିତ କଥା ହେଇଛୁ, ଏସବୁର ତାତ୍କାଳିକ ପ୍ରତିକାର ଆଉ ସ୍ଥାୟୀ ପ୍ରତିକାର ଏ 2 ପ୍ରକାର କେମିତି କରାଯିବ ତାପରେ ଯୋଜନା କରିବ। ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ନିହାତି ଭାବେ ଦେଖୁଥିଲେ ମାଧୁରୀ ଆମ ସହିତ ଥିଲେ, ବାଲେଶ୍ୱରର ସାଂସଦ ମଧ୍ୟ ଥିଲେ, ସେ ମଧ୍ୟ ଏକ ପ୍ରକାର କହିବାକୁ ଗଲେ ଏକ ପ୍ରକାର ସ୍ଥିତି ସମୀକ୍ଷା କରିଥିଲେ ଏବଂ ନିଜେ ମଧ୍ୟ ସ୍ଥିତି ସମୀକ୍ଷା କରିଛନ୍ତି, ସିଏ ଯାହା ସ୍ଥିତି ସରୁ ନିଜେ ସମୀକ୍ଷା କରିଛନ୍ତି। ବହୁତ ଅଞ୍ଚଳ ମଧ୍ୟ ବନ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହୋଇଛି ବାଲେଶ୍ୱର ଜିଲ୍ଲାର, ତା ସହିତ ବିଭିନ୍ନ ଅଞ୍ଚଳରେ ମଧ୍ୟ ସେ ତାଙ୍କ କହିବା ଅନୁସାରେ କିଛି ଅଞ୍ଚଳରେ ପ୍ରଶାସନ ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ଆଉ କିଛି ଅଞ୍ଚଳର ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ପାରିନାହାନ୍ତି। ତା ସହିତ ଯାହା ରହିଛି ବର୍ତ୍ତମାନ ଲୋକଙ୍କର କ୍ଷତିଗ୍ରସ୍ତ ହୋଇଛି, ସେଗୁଡ଼ିକ ମଧ୍ୟ ଏକ ପ୍ରକାର ଅସ୍ଥାୟୀ ପ୍ରତିକାର କେମିତି କରାଯିବ ସେଥିପାଇଁ ଏକ ପ୍ରକାର ଦାବି କରୁଛନ୍ତି।